ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଓଡ଼ିଆ ଗପସପ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣଙ୍କ ପାଖରେ ଘର ନାହିଁ ଏବଂ ଟଙ୍କା ମଧ୍ୟ ନାହିଁ, କିନ୍ତୁ ଆପଣ ଚାହୁଁଛନ୍ତି ଗୋଟେ ଘର ବନେଇବା ପାଇଁ, ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଆପଣ ଥରେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମେ ଆମ ଜୀବନରେ ଗୋଟିଏ ହିଁ ସ୍ୱପ୍ନ ଦେଖିଥାଉ କି ଆମ ପାଖରେ ଗୋଟିଏ ନିଜର ଘର ଥାଉ। ଆଜିକାଲି ବ୍ୟକ୍ତିଙ୍କ ମନରେ ବର୍ତ୍ତମାନ ସମୟରେ ଏହି ସ୍ୱପ୍ନ ସବୁବେଳେ ରହିଥାଏ। ଯଦି ଆପଣ ନିଜର ସ୍ୱପ୍ନର ଘର ବନେଇବା ପାଇଁ ଯାଉଛନ୍ତି ବା ଏହିପରି ଘର କିଣିବା ପାଇଁ ଯାଉଛନ୍ତି, ତେବେ ଏହି ରିପୋର୍ଟ ଥରେ ନିଶ୍ଚୟ ଦେଖନ୍ତୁ, କାରଣ ଏବେ ଭାରତର ପ୍ରଧାନମନ୍ତ୍ରୀ ଦେଉଛନ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଘର କିଣିବା ପାଇଁ 2,67,000 ଟଙ୍କା ଯାଏଁ ଛାଡ଼। ଯଦି ବର୍ତ୍ତମାନ ସମୟରେ ଆପଣଙ୍କୁ ଗୋଟିଏ ଘରର ଦରକାର ରହିଛି, କିନ୍ତୁ ଆପଣଙ୍କ ପାଖରେ ଟଙ୍କାର କମି ରହିଛି, ତେଣୁ ଖାସ୍ ଏହିପରି ପରିସ୍ଥିତି ପାଇଁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ଯେଉଁଥିରେ ଆପଣମାନଙ୍କୁ 2 ଲକ୍ଷରୁ ଅଧିକ ଟଙ୍କାର ସହାୟତା ମିଳିବ, ଯେଉଁଥିରେ ଆପଣ ନିଜର ସ୍ୱପ୍ନର ଘର ବନେଇବା ପାଇଁ ଭାବିପାରିବେ। ଏହା ସହିତ ଆପଣଙ୍କୁ ମୁଁ ଜଣେଇ ଦେଉଛି କି ଯଦି ଆପଣଙ୍କ ପରିବାରର କାହାରି ବି ଚାକିରି ଥିବ, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଚାକିରି ଅର୍ଥାତ୍ ସରକାରୀ ଚାକିରି। ଏହି ଯୋଜନାର ଲାଭ ଆପଣ ସେତେବେଳେ ଉଠାଇ ପାରିବେ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ ଏବଂ ଆପଣଙ୍କ ପାଖରେ ପାନ୍ କାର୍ଡ଼ ମଧ୍ୟ ଥିବ। ଆପଣମାନଙ୍କୁ ଜଣେଇ ଦେଉଛି କି ଆପଣମାନଙ୍କୁ ଯଦି ଏହି ଟଙ୍କା ମିଳିବ, ତାହା ତିନୋଟି ପର୍ଯ୍ୟାୟରେ ମିଳିବ ଏବଂ ଯଦି ଆପଣ 3 ମାସ ମଧ୍ୟରେ ଘରକୁ ସମ୍ପୂର୍ଣ୍ଣ କରିପାରିବେ, ତେବେ ଆପଣଙ୍କୁ 20,000 ଟଙ୍କାର ବୋନସ୍ ମଧ୍ୟ ମିଳିବ। ବନ୍ଧୁଗଣ, ନରେନ୍ଦ୍ର ମୋଦିଙ୍କର ଏହି ନିୟମ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତେବେ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଅଧିକ ଦରକାରୀ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂତନ ଭିଡ଼ିଓରେ।